ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି, ପ୍ରନ୍ ବିରିୟାନୀ। ଯଦି ଆପଣ ପ୍ରନ୍ ତରକାରୀ ଖାଇକି ବୋର୍ ହେଇଗଲେଣି, ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ। ଏଠି ମୁଁ କଢ଼େଇ ନେଇଯାଇଛି। କଢ଼େଇରେ ମୁଁ ସୋରିଷ ତେଲ ପକାଇ ନେଇଛି। ତେଲ ତାତିଗଲା ପରେ ସେଥିରେ ଲୁଣ, ହଳଦୀ ନେଇକି ଭଲ ଭାବରେ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଭାଜି ସାରିଲା ପରେ ଗୋଟେ ପାତ୍ରରେ କାଢ଼ି ତାକୁ ରଖିଦେବା। ପରେ ସେଇ ତେଲରେ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ ଚପ୍ କରିକି ତାକୁ କାଟି ନେବେ। ଯେତେ ପର୍ଯ୍ୟନ୍ତ ଭାଜିବେ, ସେତେ ପର୍ଯ୍ୟନ୍ତ ପିଆଜଟା ବ୍ରାଉନ୍ ନ ହେଇଛି। ତାପରେ ଏଠି ଆପଣଙ୍କର ଅଦା, ରସୁଣ, ଅଳ୍ପ ଧନିଆ, ଜିରା, ଶୁଖିଲା ଲଙ୍କାର ପେଷ୍ଟ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ କଷି ନେବା, ଯେତେ ପର୍ଯ୍ୟନ୍ତ ମସଲାଟା ଭଲସେ ତେଲ ଛାଡ଼ି ନଯାଇଛି। ଏଠି ମୁଁ ଆଳୁ ୟୁଜ୍ କରିଛି। ଯଦି ଆପଣ ଚାହିଁବେ, ଆଳୁ ୟୁଜ୍ କରିପାରିବେ, ନହେଲେ ତ କରିପାରିବେନି। ଏଠି ଆଳୁଟା ଭଲ ଭାବରେ ସିଝିଗଲା ପରେ ମୁଁ ସେଇ ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲି, ସେଇ ଭଜା ଚିଙ୍ଗୁଡ଼ି ଦେଇ ଦେଇଛି। ଆଉ ଏଥିରେ ସ୍ଲାଇସ୍ ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି, ସେ ପିଆଜ ଛଣା ଆଉ ଧନିଆ ପତ୍ର ଦେଇକି, ଆଉ ବିରିୟାନୀର ଏଠି ରାଇସ୍ର ମୁଁ ପାଣି ୟୁଜ୍ କରିଛି। ତାକୁ ଭଲ ଭାବରେ ଛାଡ଼ିଦେଲେ ଭଲ ଭାବରେ ଫୁଟିଯିବ। ତା'ର ଫ୍ଲେଭରଟା, ବିରିୟାନୀ ରାଇସ୍ର ପାଣି ଆଉ ଚିଙ୍ଗୁଡ଼ି ମସଲାର ଫ୍ଲେଭରଟା ଭଲ ଭାବରେ ମିଶିଗଲା ପରେ ବହୁତ ୟୁନିକ୍ ଟେଷ୍ଟ ଆସିବ। ଏଠି ମୁଁ ବିରିୟାନୀ ଚାଉଳକୁ ଅଧ ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏଠି ମୁଁ ଗୋଟା ଗରମ ମସଲା, ସବୁ ପ୍ରକାର ଗରମ ମସଲା, ଷ୍ଟାର ଅନିସ୍, ଲେମନ୍, ଯାହା ବି ସବୁ ମୁଁ ପକାଇଛି, ଆପଣ ୟୁଜ୍ କରିପାରିବେ। ତାକୁ ମୁଁ ଗୋଟେ ପାତ୍ରରେ କାଢ଼ି ଦେଇଛି। ତା ଦେହରୁ ସେଥିରୁ ମୁଁ ଗୋଟା ମସଲା ଗୁଡ଼ା କାଢ଼ି ଦେଇଛି, ଯେମିତିକି ଆପଣ ପାଟିରେ ଖାଇଲେ ଗୋଟା ମସଲା ନ ଲାଗିବ ବି, ଟେଷ୍ଟ ବେଳେବେଳେ ଖରାପ ଲାଗେ। ତ ଏଠି ମୁଁ ଗୋଟେ ଲେୟର୍ ରାଇସ୍ର ଆଉ ଗୋଟେ ଲେୟର୍ ଚିଙ୍ଗୁଡ଼ି ମସଲାର ଦେଇଦେଇଛି। ସେମ୍ ପ୍ରୋସେସ୍ରେ ରାଇସ୍, ଚିଙ୍ଗୁଡ଼ି ମସଲା, ସେଇଥିରେ ସେମ୍ ପ୍ରୋସେସ୍ରେ ଯେମିତି ବିରିୟାନୀ ହୁଏ ନର୍ମାଲି, ସେଇ ବିରିୟାନୀ ପ୍ରୋସେସ୍ରେ ଭଜା ପିଆଜ, ବିରିୟାନୀ ମସଲା, ପୁଦିନା ପତ୍ର, ଧନିଆ ପତ୍ର, ପୁଣି ଲେୟର୍ ଗୋଟେ ରାଇସ୍, ପୁଣି ଚିଙ୍ଗୁଡ଼ି ମସଲା, ସେମ୍ ପ୍ରୋସେସ୍ରେ ଆମେ ଏମିତି କରିଚାଲିବା। ଲାଷ୍ଟକୁ ମୁଁ ଏଠି କେଉଡ଼ା ୱାଟର୍ ୟୁଜ୍ କରିଛି, ଅଳ୍ପ ୟୁଜ୍ କରିଛି। ଯଦି ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ବିରିୟାନୀରେ ଟିକେ ଫ୍ଲେଭର୍ ଦେବା ପାଇଁ ଏଇଟା ବି ଭଲ ଲାଗେ। ତ ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ କରିସାରିଲି। କେଉଡ଼ା ୱାଟର୍ ଗୋଟେ ଦୁଇ ଠୋପା, ମିଠା ଅତର ଗୋଟେ ଠୋପା, ଆଉ ଲାଷ୍ଟରେ ମୁଁ କଲର୍ ୟୁଜ୍ କରିଛି, ୟେଲୋ କଲର୍। ଆପଣ ଯଦି ଚାହିଁବେ, କେଶର ଆଉ କ୍ଷୀରର ମିଶେଇକି ଆପଣ ଦେଇପାରିବେ। ଏଠି ଲାଷ୍ଟରେ ମୁଁ ଗୋଟେ ଚାମଚ ଘିଅ ଦେଇକି ଦମ୍ ଦେବା ପାଇଁ ଗୋଟେ ଲୁହା ପ୍ୟାନ୍ ଉପରେ ତାକୁ ଛାଡ଼ିଦେଲି। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟା। ବହୁତ କଲରଫୁଲ୍ ଦେଖାଯାଉଛି। ଚାଉଳ ବି ବହୁତ ଭଲ ଭାବରେ ସିଝିଥିଲା। ମୋତେ ଭଏସ୍ ଓଭର୍ ଦେଲାବେଳେ ବହୁତ ହି ମାନେ ପାଟିରୁ ପାଣି ଆସିଯାଉଥିଲା, ତ ମୁଁ ସେଥିପାଇଁ ଠିକ୍ସେ ଭଏସ୍ ଓଭର୍ ଦେଇପାରିନି। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।